Hello everyone, good morning. ଯେମିତିକି ଆପଣମାନେ ଜାଣିଛନ୍ତି, ଗୁନୁ ମୋ ପାଖକୁ ଆସିଛି। ତ ସେଥିପାଇଁ ରେଡ଼ି ସେଡ଼ି ହେଇକି ଆମେ ତିନି ଜଣ ବାହାରିଲୁ ଟିକେ ଜଗା ଦର୍ଶନ ପାଇଁ। ଦୀର୍ଘ 8 ମାସ ପରେ ମୁଁ ଯାଉଛି। ତ ଜିଜୁ, କୁଞ୍ଜିଅ, ମୁଁ ଆଉ ଆମ ଗୁନୁ ତ ବାହାରି ପଡ଼ିଥିଲୁ। ଆଉ ରାସ୍ତାରେ ଟିକେ ଖାଇଥିଲୁ ଏଠି ରସମଲେଇ। ତାପରେ ପହଞ୍ଚି ଯାଇଥିଲୁ ଆମେ ପାର୍କିଂରେ। ପହଞ୍ଚୁ ପହଞ୍ଚୁ ଦେଖିଲୁ ତ ଟୋଟୋ ଆମକୁ ମିଳିଲାନି। ତ ଟିକେ ବାଟକୁ ଗଲା ପରେ ଆମକୁ ଟୋଟୋ ମିଳିଗଲା, ତ ବସି ପଡ଼ିଥିଲୁ। ଯାଇକି ପହଞ୍ଚି ଯାଇଥିଲୁ ଆମେ ବଡ଼ଦାଣ୍ଡରେ। ଆଉ ବଡ଼ଦାଣ୍ଡରେ ପହଞ୍ଚୁ ପହଞ୍ଚୁ ଶୁଣିବାକୁ ମିଳିଲା ଯେ ଆଜି ମନ୍ଦିର ପୁରା ଫାଙ୍କା ଅଛି, ବଢ଼ିଆ ସେ ଦର୍ଶନ ହେବ। ସେଥିଲାଗି ମୋ ମନ ତ ପୁରା ବହୁତ ଖୁସି ହେଇଯାଇଥିଲା। ଯେହେତୁ ମୁଁ ଏତେ ଦିନ ପରେ ଯାଇଥିଲି, ତ ମନ୍ଦିର ଭିତରକୁ ଯାଇକି ବଢ଼ିଆ ସେ ଦର୍ଶନ କରିକି ପଳେଇ ଆସିଥିଲି। ମୋ ମନ ପୁରା ବୁଝି ଯାଇଥିଲା। ଆଉ ଏମିତି ହେଲା ଯେ ମନ୍ଦିର ଯେହେତୁ ପୁରା ଫାଙ୍କା ଥିଲା, ଆମେ ସମସ୍ତେ ଦୁଇଥର ଯାଇକି ଦର୍ଶନ କଲୁ ଜଗାକୁ। ତ ମୋର ତ ବହୁତ ସୌଭାଗ୍ୟ ଥିଲା କି ମୁଁ ନେତ କେବେ ଚେଞ୍ଜ ହେବାର ଦେଖିନଥିଲି, ଆସିକି ଏଇଠି ଫାର୍ଷ୍ଟ ଟାଇମ୍ ଦେଖିଲି। ତାପରେ ମୁଁ ଏଇଟା ସେଇଦିନ ହିଁ ଫିଲ୍ କଲି, ଯଦି ଭଗବାନଙ୍କର ଯୋଗ ନଥିବ ଆଉ ସେ ତୁମକୁ ଡାକି ନାହାନ୍ତି, ତୁମ ପାଖରେ ଯେତେ ପଇସା ଥାଉ, ଯେତେ ସୁବିଧା ଥାଉ, ଯେତେ ଟାଇମ୍ ଥାଉ, ତୁମମାନେ କେବେ ବି ଯାଇପାରିବନି। ଯେମିତିକି ମୁଁ 8 ମାସ ହେଲାଣି ବାହାରୁଛି ତ ଯାଇପାରୁନଥିଲି, ଫାଇନାଲି ସେଦିନ ହିଁ ଗଲି। ଆଉ ଏସବୁ ପୁରୁଣା ଭିଡ଼ିଓ ଗୁଡ଼ା ଯେହେତୁ ରହିଯାଇଥିଲା, ତ ମୁଁ ଧୀରେ ଧୀରେ ଏଡ଼ିଟିଂ କରିକି ପକାଉଛି। ଆଉ ସେଠୁ ତ କାମ ସାରିକି ପଳେଇ ଆସିଥିଲୁ। ଆଉ ପୁରୀ ଆସୁଛୁ ମାନେ ଖଜା ନେବୁନି କି? ତ ସେଇଟା ତ ହେଇପାରିବନି। ସେଥିଲାଗି ସେଠୁ ଟିକେ ଖଜା, ତା ସହିତ ଟିକେ ଭୋଗ ଫୋଗ ଧରିକି ପଳେଇଥିଲୁ ସିଧା ଅଟୋ ଖୋଜିବା ପାଇଁ। ଆଉ ଅଟୋ ଯେହେତୁ ମିଳିନଥିଲା, ଆମକୁ ପୁଣି ଗୋଟେ ଚାନ୍ସ ମିଳିଗଲା ରିକ୍ସାରେ ବସିବା ପାଇଁ। ଆଉ ଏଇସବୁ ଗୋଟେ ଗୋଟେ ମେମୋରି ହିଁ। ଆଗରୁ ବହୁତ ରିକ୍ସା ଚାଲୁଥିଲା ଆଉ ଏବେ ପୁରୀରେ ବହୁତ ହିଁ ଚାଲୁଛି। ତ ରିକ୍ସାରେ ବସିକି ଆମେ ଟିକେ ପଳେଇଥିଲୁ ବିଚ୍ ଆଡ଼େ। ଆଉ କୁନୁ ଏଇଠି ତାର ମଜା ନେଉଥିଲା, ବାଲିରେ ଖେଳିକି ମୋ ଗୋଡ଼ ଏମିତି ପୋତୁଥିଲା, ତା ସହିତ ଟିକେ ଝାଲ ମୁଢ଼ି ବି ଖାଉଥିଲା। ତାକୁ ତ ବଡ଼ ମଜା ଆସୁଥିଲା। ସେ ଜମା ହିଁ ଚାହୁଁନଥିଲା ଆସିବ ବୋଲି। କିନ୍ତୁ ରାତି ଯେହେତୁ ଅନେକ ହେଲାଣି, ତ ଆମେ ପଳେଇ ଆସିଥିଲୁ ବାହାରିକି। ଆଉ ରାସ୍ତାରେ ଆମେ ଗୋଟେ ଜାଗାରେ ଡିନର୍ କରିଥିଲୁ। ତ ତାଙ୍କର ସୁପ୍ଟା ମୋତେ ବହୁତ ବଢ଼ିଆ ଲାଗେ। ଆଗରୁ ମୁଁ ଏଇଠି ବହୁତ ଥର ସୁପ୍ ପିଇଛି। ତ ମୋର ସୁପ୍ ମଗେଇ ଦେଇଥିଲି ଆଉ ସମସ୍ତଙ୍କର ମସଲା ପାମ୍ପଡ଼ ହିଁ ଥିଲା। ତା ସହିତ ମେନ୍ କୋର୍ସ ବି ପଳେଇ ଆସିଥିଲା। ଏଇଠି ସେ ବିରିୟାନୀ ଖାଉଥିଲା, ଗୁନୁ ଏଇଠି ଚିକେନ୍ ଖାଉଥିଲା, ତା ସହିତ ମୁଁ ମୋର ରୁଟି ଆଉ ମିକ୍ସ ଭେଜ୍ ହିଁ ଖାଉଥିଲି। ଆଜି ଦିନରେ ମୁଁ ଯାହା ଯାହା କଲି, ଆପଣମାନଙ୍କ ସହିତ ସେୟାର କଲି। ଏଇ ଭିଡ଼ିଓଟି ଯେଉଁମାନେ ଦେଖୁଛନ୍ତି, ଟିକେ ଜୟ ଜଗନ୍ନାଥ ଲେଖିଦେବେ। ତ ଆଜି ପାଇଁ ଏତିକି। ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। ରହିଲି, ବାଇ।